ହାତରେ କାଠ ତ କାହା ହାତରେ ପଥର, କିଏ ବାନ୍ଧି ଦେଉଛି ତ କିଏ ମୁଣ୍ଡରେ ପଥର ଆଣି ଥୋଇ ଦେଉଛି, କାହାର କି ଫୁରସତ ନାହିଁ। ଗାଁର ଛୋଟରୁ ବଡ଼ ସମସ୍ତେ କାଠ ପୋଲ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି। ପୋଲ ନିର୍ମାଣ ହେଲେ ଗାଁକୁ ଯିବା ଆସିବାରେ ସୁବିଧା ହୋଇପାରିବ, କାରଣ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତା ମଝିରେ ନାଗବଳୀ ନଦୀର ପ୍ରଖର ସୁଅ, ଏଠି କାଠ ପୋଲ ହିଁ ଏକମାତ୍ର ଭରସା। ଏ ଦୃଶ୍ୟ ହେଉଛି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର କଙ୍ଗେଶେରୀ ଗାଁର। ଗାଁରେ ପ୍ରାୟ 80 ଆଦିବାସୀ ପରିବାର ବସବାସ କରନ୍ତି। ଗ୍ରୀଷ୍ମ ଋତୁରେ ଯାତାୟାତ ଚଳିଯାଏ, କିନ୍ତୁ ବର୍ଷା ଆସିଲେ ସ୍ଥିତି ଦୟନୀୟ ହୋଇପଡ଼େ, ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଏ। ପୋଲ ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି କରିଥିଲେ ବି ଦାବି ପୂରଣ ନ ହେବାରୁ ଶେଷରେ ନିଜ ହାତରେ ପୋଲ ତିଆରି କରୁଛନ୍ତି ଗ୍ରାମବାସୀ। ନେତା କି କେନ୍ ପେତା କି ଆସିଲେ ବି ନାହିଁ, କି ବଡ଼ ବଡ଼ ନେତା ମାନଙ୍କୁ ବି ନାହିଁ, କି ଜଣାଇଲେ ବି ନାହିଁ, କି ଆମକୁ କିଛି କାମ ଦେବାର ନାହିଁ, କେତେ ବର ନାହିଁ କି କହିଲୁ ନେ ଏବୁଠୁ ନାହିଁ, 10 ବର କି 15 ବରଷ ହେଇଗଲାଣି କହୁ କହୁ, ସେତେବେଳେ ବି ନାହିଁ ବିରଜି ହେବ ହେବ ବୋଲି କରି ଆମକୁ ନାହିଁ କି ବିରଜି କରିଦେବୁ ନାହିଁ କି କିଛି ନାହିଁ, ଆମେ ନାହିଁ କି ସେ ବିରଜି ପାଇଁ ବୋଲି କରି ନାହିଁ କି ଏବେ ନାହିଁ କି ଆଲୋଚନା କରୁଛି ବିରଜି ହେଉ ବୋଲି କରି, ତାପରେ ନେତାମାନଙ୍କୁ ବି ଆମେ ନାହିଁ କି ଗାଁରେ ପଶେବାକୁ ସମୟ ଦେବୁ ନାହିଁ। ବର୍ଷା ମାଟି ଭିତର ନଦୀ ଡେଇଁ କରାସୁଛୁ, ଆରି କୁଆଡ଼େ ଯିବୁ, ଆମେ ବାଟ ନାହିଁ କିଛି ନାହିଁ, ସେଟା କାଁ ରୋଡ଼ ମେନ୍ ହେଇଛି ନଦୀ ବାଟେ ଏଖାନ ଯାଉଛୁ, ନାହିଁ କୁଆଡ଼େ ଆସୁଛନ୍ତି, କେତେ ଲେଖା ପଡ଼ା ଏକ ଫଟେଇ ଡୁଲେ ଶୁଣୁ ନାହିଁ, ଆହୁରି କେତେ ଡକେଇଲେ ବି ଶୁଣୁ ନାହିଁ, କେତେ ଥର ଲେଖିକରି ପଠେଇଲେଣି ଶୁଣୁ ନାହିଁ। କଂଗ୍ରେସ ଏରିଆରେ କେବଳ ପୋଲ ସମସ୍ୟା କାହିଁକି, ଗାଁକୁ ଆତଜାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ନା ବିଦ୍ୟାଳୟ, ଫଳରେ ଶିକ୍ଷା ନିମନ୍ତେ ପଡ଼ୋଶୀ ଗାଁ ଉପରେ ନିର୍ଭର କରୁଛନ୍ତି କଂଗ୍ରେସେରୀବାସୀ। ସମସ୍ୟା ନେଇ ଅନେକ ଥର ସ୍ଥାନୀୟ ନେତାଠୁ ଆରମ୍ଭ କରି ପ୍ରଶାସନ ନିକଟରେ ଗୁହାରି ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନି, ତେଣୁ ଏଥର ନିର୍ବାଚନ ପ୍ରଚାର ନିମନ୍ତେ ଗାଁକୁ ନ ଆସିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆମେ ପ୍ରଶାସନ ବା ପଞ୍ଚାୟତରୁ ବି ପ୍ରଶାସନ ଆଉ ବ୍ଲକ ସ୍ତରରୁ ମଧ୍ୟ ଜଣେଇଛୁ ପ୍ରଶାସନକୁ ବି, ତାପରେ ବି ପ୍ରଶାସନ କିଛି ଗୁହାରି ଶୁଣିନାହାନ୍ତି। ଗୁହାରି ଶୁଣିବା ନ ଶୁଣିବା ହେତୁ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ, ଏଇ ସାଧାରଣ ନିର୍ବାଚନ ଅଛି, ଏଇ ନିର୍ବାଚନରେ କୌଣସି ନେତା ମନ୍ତ୍ରୀକୁ ଗାଁରେ ପୋଷେଇ ଦେବୁ ନାହିଁ ବୋଲି। ହଁ ସାର୍, ଖରା ମାସରେ ଯାଉଛୁ କିନ୍ତୁ ଆଷାଢ଼ ମାସରେ 4 ମାସ ଯାଏ ଆମେ ଘରେ ରହିଯାଉଛୁ ସାର୍, ସ୍କୁଲ କାହିଁକିନା ନଦୀ ପଳେଇ ଆସିଲେ ଆମେ ଆଉ ଯାଇପାରୁନୁ ସାର୍, ଘରେ ରହିଯାଉଛୁ ସାର୍ 4 ମାସ। ଆମେ ସରକାରକୁ ନିବେଦନ କରୁଛୁ ଯେ ଗୋଟେ ବ୍ରିଜ ହେଲେ ଆମେ ସୁବିଧାରେ ଆମେ ସ୍କୁଲ ଯାଇପାରିବୁ। ଆଜ୍ଞା କହିଛୁ, ଆଜ୍ଞା ନାଇଁ କି ବ୍ରିଜ ମାଇଁ କହିଛୁ, ବ୍ରିଜ ମଧ୍ୟ କରିଦେଉନାହାନ୍ତି, ବର୍ଷା ହେଲେ ବେଳକୁ ନଦୀ ଆଇଲେ ଆହୁରି ଯାଉନାହିଁ ପଞ୍ଚାୟତ, ଚାଉଳ ବି ଆଣି ଯାଇପାରୁନାହିଁ, ଚାଉଳ ରହିଯାଉଛି, ତାପରେ ପେନସନ୍ ପାଇଁ ବି ବୁଢ଼ୀ ବୁଢ଼ା ଏମାନେ ବି ନାଇଁକି ଆଣି ଯାଇପାରୁନାହିଁ, କୁନି କୁନି ପିଲାମାନେ ବି ପାଠ ପଢ଼ି ଯିବା ପାରିବାର ନାହିଁ, ନଦୀ ଦେଖିକି ପଳାଇ ଆସୁଛନ୍ତି, ଫାଲତୁ ହେଇଯାଉଛନ୍ତି। ଆମେ ଯଦି ବ୍ରିଜ ଯଦି ହେଲେ ଆମେ ଭୋଟ ଦେବୁ, ନହେଲେ ନାହିଁ। ଗାଁକୁ ନା ଅଛି ରାସ୍ତା ନା ଅଛି ପୋଲ, ସେଥିପାଇଁ ବିକାଶ ଏଠି ଅପହଞ୍ଚ। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏହି ପଦକ୍ଷେପ ପ୍ରଶାସନ ଓ ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି। କଲ୍ୟାଣସିଂହପୁରରୁ ଗଣେଶ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।